ସକାଳର ବ୍ୟସ୍ତତା ଭିତରେ ଯଦି କିଛି ହେଭି ଏବଂ ହେଲ୍ଦି ଜଳଖିଆ ବନାଇବାକୁ ଚାହୁଁଛନ୍ତି କିମ୍ବା ଆଗରୁ କିଛି ପ୍ରିପାରେସନ୍ କରିନାହାନ୍ତି ତ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବାରମ୍ବାର ଏହାକୁ ବନେଇବେ। ଆପଣମାନେ ତ ଏଠି ଦେଖି ଜାଣିପାରୁଥିବେ ଜଳଖିଆଟି କେତେ ସ୍ପଞ୍ଜି ଏବଂ ଜାଲିଦାର ବନିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏହାକୁ ବନେଇବା ପୂର୍ବରୁ ଚାଲନ୍ତୁ ଏହା ସହିତ ଖାଇବା ପାଇଁ ଆମେ ଗୋଟେ ଚଟଣି ବନେଇ ନେବା। ସିମ୍ପଲ୍ ଚଟଣି। ଏହାକୁ ବନେଇବା ପାଇଁ ଗୋଟେ ମିକ୍ସଚର ନେଇଯାଇଛି। ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଖଣ୍ଡ ଅଦା ଦେବା, ଅଳ୍ପ ଟିକେ ଆମ୍ବ କଷି ଅଦା ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, ଅପସନାଲ୍ ଅଛି। ଗୋଟେ କଞ୍ଚା ଲଙ୍କା, 4-5 କୋଳା ରସୁଣ, କିଛି ଧନିଆ ପତ୍ର, ତାପରେ 2ଟି ଛୋଟ ସାଇଜ୍ର ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ କେମିତି ଚିପୁଡ଼ି ନେବା। ଯଦି ଟମାଟୋ ଖଟା ଥିବ ତାହେଲେ ଲେମ୍ବୁ ଦେବା କିଛି ଦରକାର ନାହିଁ, କିନ୍ତୁ ଆଜିକାଲି ଟମାଟୋ ତ ଖଟା ନାହିଁ, ସେଥିପାଇଁ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ମିକ୍ସଚର ଚଲେଇ ନେବା। ଏଠି ଦେଖନ୍ତୁ ଫାଇନାଲି ରେଡ଼ି ହୋଇଗଲା ଆମର ସିମ୍ପଲ୍ ଚଟଣି। ଆପଣମାନେ ସବୁବେଳେ ପିଆଜ ଟମାଟୋକୁ ଭାଜିକି ବନାଉଛନ୍ତି, ତା'ର ଅଲଗା ଟେଷ୍ଟ, କିନ୍ତୁ ଏମିତି ଥରେ ବନେଇ ଦେଖନ୍ତୁ। ସବୁ ଜିନିଷର କଞ୍ଚା ସ୍ମେଲ୍ ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ଚଟଣି ରେଡ଼ି ହୋଇଗଲା। ତାପରେ ଯାଆନ୍ତୁ ବନେଇବା ମେନ୍ ଜିନିଷ ଆମର ଜଳଖିଆ। ଏହାକୁ ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ରାତିରେ ବଞ୍ଚିଥିବା ଭାତ। ଭାତ ବଳି ପଡ଼ିଥାଏ। ଯଦି ଆପଣମାନେ ତାକୁ ଫିଙ୍ଗି ଦେଉଛନ୍ତି ତାହେଲେ ନ ଫିଙ୍ଗିକି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଏହି ରେସିପିଟି ଏତେ ଟେଷ୍ଟି ଲାଗିଥାଏ ଯେ ଏଥର ଆପଣମାନେ ଜାଣିଶୁଣି ଭାତ ଅଧିକା ରାନ୍ଧିବେ ଏବଂ ଏହି ରେସିପିକୁ ବାରମ୍ବାର ବନେଇବେ। ଏହାକୁ ବନେଇବା ପାଇଁ ଆମେ ଗୋଟେ ମିକ୍ସଚର ନେଇଯିବା। ତାପରେ ସେ ମିକ୍ସଚରରେ ଭାତ ଦେଇଦେବା। ମୁଁ ଏଠି ଆଗରୁ ଚାଉଳକୁ ବତୁରେଇ ନେଇଥିଲି 4-5 ଘଣ୍ଟା ପାଇଁ। ଆପଣମାନେ ଯଦି ଚାଉଳ ବତୁରେଇ ନାହାନ୍ତି ତାହେଲେ ଆପଣମାନେ ଏଥିରେ ବେସନ କିମ୍ବା ସୁଜି ଦେଇ ମଧ୍ୟ ବନେଇ ପାରିବେ। ଯେହେତୁ ମୁଁ ଚାଉଳ ବତୁରା ଥିଲା ମୋ ପାଖରେ ଚାଉଳ ଆଡ଼୍ କରିଛି, ଆପଣମାନେ ସେଇ ଜାଗାରେ ସୁଜିକୁ ଆଡ଼୍ କରିପାରିବେ। ମିକ୍ସି ଜାରରେ ଚାଉଳକୁ ଦେଇଦେବା। 2 ଚାମଚ ଚାଉଳରେ ଆମେ ଦେବା 1 ଚାମଚ ଭାତ। ତାପରେ ଗୋଟେ ଆମ୍ବ କଷି ଅଦା, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଦେଇ ଆମେ ଏହାକୁ ଅଳ୍ପ ଟିକେ ପାଣି ଦେଇ ସ୍ମୁଥ୍ ବ୍ୟାଟର ବନେଇବା। ଏଠି ଦେଖନ୍ତୁ ଆମର ବ୍ୟାଟରଟି କେତେ ପରଫେକ୍ଟ ହେଇଯାଇଛି। ପୁରା ଚିକଣ କରି ବାଟି ନେଇଛି। ବ୍ୟାଟରର କନସିଷ୍ଟେନ୍ସି ପରଫେକ୍ଟ ଏମିତି ହେବା ଦରକାର। ତାପରେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଏହି ବ୍ରେକଫାଷ୍ଟକୁ ଟିକେ ସ୍ପଞ୍ଜି କିମ୍ବା ଜାଲିଦାର ବନେଇବା ପାଇଁ ଆମେ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେଇଦେବା। ସୋଡ଼ାକୁ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ 5 ମିନିଟ୍ କିମ୍ବା 6 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଏମିତି ଏହାକୁ ଫେଣ୍ଟିବା, ଯାହାଫଳରେ ଏଥିରେ ଏମିତି ବବଲ୍ସ ଗୁଡ଼ାକ ଆସିବ। ଏମିତି ବବଲ୍ସ ଆସିବା ଦ୍ୱାରା ଆମର এই ଜଳଖିଆଟି ବହୁତ ଜାଲିଦାର ବନିବ। ଏଠି ଦେଖନ୍ତୁ ଭଲ ଭାବରେ ଫେଣ୍ଟି ନେଇଛି ବ୍ୟାଟରକୁ। ତାପରେ ଏବେ ଆମେ ଗୋଟେ ତାୱା ବସାଇ ନେବା। ତାପରେ ଅଳ୍ପ ଟିକେ ତେଲକୁ ଦେଇଦେବା। ତାପରେ ଆମେ ଚକୁଳି ଯେମିତି ବନାନ୍ତି ସେମ୍ ପ୍ରୋସେସରେ ଆମେ ଗୋଟେ ଗୋଟେ ଡଙ୍କି ନେଇ ତା ଉପରେ ଢାଳିଦେବା। ଏହାକୁ କୌଣସି ସ୍ପ୍ରେଡ୍ କରିବା ଦରକାର ନାହିଁ। ଗରମ ଥିବା ଦରକାର ତାୱାଟା। ଆପଣ ଯେତେ ଗରମ କରିଥିବେ ସେତେ ହିସାବରେ ସାଙ୍ଗେ ସାଙ୍ଗେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଆସିଯାଉଛି। ଯେତେ ବବଲ୍ସ ଆସିବ ସେତେ ଜାଲିଦାର ବନିବ। ଏହାକୁ ଢାଙ୍କି ଦେବା। ବେଶୀ ସମୟ ଲାଗିବନି, 1 କିମ୍ବା 2 ମିନିଟ୍ ପିଠାଟି ବଢ଼ିଆ ଭାବରେ ସିଝିବ ତଳ ଆଡ଼ୁ। ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ଏହାକୁ ଆମେ ଓଲଟ ପାଲଟ କରିଦେବା। ଦେଖନ୍ତୁ କେତେ ଜାଲିଦାର ହେଇଛି। ତାୱାରୁ ମଧ୍ୟ ଆରାମସେ ଉଠି ଆସୁଛି। ଫାର୍ଷ୍ଟ ଥର ଟିକେ ମୁଁ ଅଧିକା ତେଲ ଦେଇଥିଲି ତାୱାରେ। ନେକ୍ସଟ ଟାଇମ୍ ଦେଖନ୍ତୁ ମୁଁ ବିନା ତେଲରେ ପକାଉଛି। କେତେ ବଢ଼ିଆ ଭାବରେ ଏଇଟା ମଧ୍ୟ ଉଠି ଆସୁଛି। ଆପଣମାନେ ଅଳ୍ପ ଟିକେ ତେଲ ଦେଇ ମଧ୍ୟ ଏହାକୁ ବନେଇ ପାରିବେ। ଆଉ ଯଦି ନନଷ୍ଟିକ୍ରେ ବନାଉଛନ୍ତି ତ ବିନା ତେଲରେ ମଧ୍ୟ ବନେଇ ପାରିବେ। ଆପଣମାନଙ୍କୁ ତେଲ ଦେବାକୁ ପଡ଼ିବନି। ଗୋଟେ ଥର ତେଲ ଦେଇଦେବେ, ଆରାମସେ 5 ଥର ହେଇଯିବ। ଏମିତି ସେମ୍ ପ୍ରୋସେସ୍ ଆମେ ସବୁ ଗୁଡ଼ାକ ବନେଇ ନେବା। ଦେଖନ୍ତୁ ମୁଁ ସବୁ ପିଠା ଗୁଡ଼ାକ ବନେଇ ନେଇଛି। କେତେ ଜାଲିଦାର ନରମ ବନିଛି। ଆପଣମାନେ ଏହାକୁ ଯେକୌଣସି ଚଟଣି, ସସ୍, ଘୁଗୁନି ତରକାରୀ ସହିତ ଖାଇପାରିବେ। ଯଦି ଆଗରୁ କିଛି ପ୍ରିପେୟାର କରିନାହାନ୍ତି କିମ୍ବା ବଳକା ଭାତ ବଳି ପଡ଼ିଛି, ଆପଣମାନେ ଭାତକୁ ନ ଫିଙ୍ଗିକି ଏମିତି ୟୁଟିଲାଇଜ୍ କରିପାରିବେ। ଦେଖନ୍ତୁ କେତେ ନରମ ବନିଛି। ଆପଣମାନଙ୍କୁ ଆଜିର ଏହି ପିଠା ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ।